ଉପକ୍ରମ ଗୋଟିଏ ଭଲ ବହି ହେଉଛି ମଣିଷର ସବୁଠାରୁ ଭଲ ସାଥୀ। ମଣିଷ ଅନେକ ସମୟରେ କୁପଣରେ ପରିଚାଳିତ କରେ, ପଥଭ୍ରଷ୍ଟ କରାଏ, କିନ୍ତୁ ଖଣ୍ଡିଏ ଭଲ ବହି ସବୁବେଳେ ତାକୁ ସତ୍ ଉପଦେଶ ଦିଏ ଏବଂ ସତ୍ ପଥରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ। 2 ନମ୍ବର, ଚାଲନ୍ତୁ ଆମେ ପରବର୍ତ୍ତୀ ସୋପାନ ଉପରେ ନଜର ପକାଇବା। ମୋତେ ଅନେକ ଗପ ବହି ଓ କବିତା ବହି ପଢ଼ିବାକୁ ଭଲ ଲାଗେ। ସେସବୁ ମୋତେ ନେଇ ଯାଏ କଳ୍ପନାର କଳ୍ପଲୋକକୁ ଏବଂ ମୋତେ ଦିଏ ବିଶେଷ ଆନନ୍ଦ। କିନ୍ତୁ ମୋର ସବୁଠାରୁ ପ୍ରିୟ ବହି ହେଲା ଶ୍ରୀମଦ୍ ଭାଗବତ ଗୀତା। ବାପା ମୋତେ ସବୁବେଳେ କହନ୍ତି, ବୁଝୁ ନ ବୁଝୁ ପଢ଼ିବୁ ଗୀତା, ରୁଚୁ ନ ରୁଚୁ ଖାଇବୁ ପିତା। ଚାଲନ୍ତୁ 3 ନମ୍ବର ସୋପାନ ଉପରେ ନଜର ପକାଇବା। ବହିର ମହାତ୍ମ୍ୟ। ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଉପଦେଶ। ବହୁ ବଡ଼ ଲୋକଙ୍କୁ ଏହା ବିପଦ ବେଳେ ବାଟ ଦେଖାଇଥାଏ ଏବଂ ମହାତ୍ମା ଗାନ୍ଧୀ ଗୀତାକୁ ତାଙ୍କର ମା ବୋଲି କହୁଥିଲେ। ଆଚାର୍ଯ୍ୟ ହରିହରଙ୍କର ପ୍ରଣୀତ ଗୀତାରେ ଶ୍ଲୋକ ଗୁଡ଼ିକ ଏବଂ ତାହାର ଓଡ଼ିଆ ଅର୍ଥ ମୋତେ ପଢ଼ିବା ପାଇଁ ଖୁବ୍ ଭଲ ଲାଗେ। 4 ନମ୍ବର, ଶେଷ କଥା। ସବୁ ଜାତିର ଓ ସବୁ ବୟସର ଲୋକଙ୍କ ପାଇଁ ଗୀତାରେ ଭରି ରହିଛି ଅମୃତ ବାଣୀ। ଜଣେ ଛାତ୍ର ହେଉଛି ପ୍ରକୃତରେ ଜଣେ ଯୋଗୀ। ଗୀତା ତ ହେଉଛି ଯୋଗଶାସ୍ତ୍ର। ଏଥିରେ କର୍ମଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ ପ୍ରଭୃତି ବିଭିନ୍ନ ଯୋଗ ବିଷୟକ 18ଟି ଅଧ୍ୟାୟ ରହିଛି।